ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା କରୁଥିନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୁଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ୍ ହଣ୍ଡାଶଙ୍କରି ଗାଁରେ ବରାହ ଆତଙ୍ଗ। ଚାଷୀମାନେ ଚିନ୍ତାରେ ଅଛନ୍, କେତେ ଚାଷୀ ଚାଷ୍ ଉଜେର ହେଇଯାଇଛି, ସରକାରକେ ଆର୍ଥିକ ସାହାଯ୍ୟ ଦାବି କରୁଛନ୍। ଇ ବାବଦେ ହଣ୍ଡାଶଙ୍କରି ଗାଁନୁ ବ୍ଲକ୍ ରିପୋର୍ଟର ଭଟଲି ନରସିଂହ ସାହୁଙ୍କର ତୁଣୁ ସିଧା ଶୁନମା ପୁରା ପୁରୀ ନ୍ୟୁଜ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମେଟ୍କେ ବିରୋଧ କରୁଥିବା ଦଲାଲ ଟୋଟର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ।